ଉମରକୋଟର ଗାନ୍ଧୀ ଛକଠାରେ ଏକ ସାଧାରଣ ସଭା ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉମରକୋଟ ବିଧାନସଭାପତି ଶ୍ରୀ ସୁବାସ କଣ୍ଡ ଉପସ୍ଥିତିରେ ଜନତା ଦଳର ପୁରୁଣା ନେତା ସ୍ୱର୍ଗତ ନୀଳ ପଟ୍ଟନାୟକ ସମୟରେ ସକ୍ରିୟ ସଦସ୍ୟ ନେତାମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଓ କହିଥିଲେ କି ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବେ ଓ ବିଜୟ କରାଇବେ। ଆଜି ଯେଉଁମାନେ କି ଆମର ବିଜୁ ଜନତା ଦଳର ତଥା ଜନତା ଦଳର ପୁରୁଖା ନେତା ସେମାନେ ସ୍ୱର୍ଗତ ନୀଳ ପଟ୍ଟନାୟକଙ୍କର ସମୟରେ ତାଙ୍କର ନେତୃତ୍ୱରେ ଏମାନେ ସମସ୍ତେ ସକ୍ରିୟ ସଦସ୍ୟ ଥିଲେ, ଯେଉଁଟାକି ମୋର ବଡ଼ ଭାଇ ସଜୁ ବାହାନା, ପତି ବାହାନା ଆଉ ଶ୍ରୀଣୁ ବାହାନା। ଆଜି ବହୁତ ଖୁସି ଲାଗୁଛି, କୌଣସି କାରଣବଶତଃ ସେମାନେ ଦଳରେ ଥିଲେ କିନ୍ତୁ ସେମାନେ ସୁପ୍ତ ଅବସ୍ଥାରେ ଥିଲେ, ସେମାନେ ପଦାକୁ ବାହାରୁନଥିଲେ। ଆଜି ବଡ଼ ଭାଇମାନଙ୍କ ସହିତ ମୋର ଆଲୋଚନା ହେଲା, ଭିତରେ ଆଲୋଚନା ହେଲା, ବହୁତ ସୁନ୍ଦର ଲାଗିଲା। ଯେହେତୁ ସେମାନେ ଆଜିଠୁ ମୋ ପାଇଁ ପ୍ରଚାରରେ ଲାଗିବେ ଏବଂ ଖାସ କରିକିରି ଆଜି ବିଜୁ ଜନତା ଦଳ ମ୍ୟୁନିସିପାଲିଟିରେ ସକ୍ରିୟ ହେବ ଏବଂ ସୁଦୃଢ଼ ହେବ ଏବଂ ମଜବୁତ ହେବ। ଏଇଟା ଆଗାମୀ ଯେଉଁ ଏଇଟା ଯେଉଁ ଚଳିତ ନିର୍ବାଚନକୁ ନିଶ୍ଚିତ ରୂପେ ମୁଁ ଜିତିବାରେ ସଫଳ ହେବାର ଜଳ ଜଳ। ମୁଁ ରାଜନୀତି ଆରମ୍ଭ କରିଥିଲି କଂଗ୍ରେସ ବିରୋଧରେ 1982 ଏବଂ ଆଜି ପର୍ଯ୍ୟନ୍ତ ଆମେ କଂଗ୍ରେସ ବିରୋଧରେ ବା ଯେଉଁମାନେ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ସରକାର ଥିଲେ ସେମାନଙ୍କ ବିରୋଧରେ ଆମେ ରାଜନୀତି ଆରମ୍ଭ କରିଥିଲୁ। ଆଜି ମଧ୍ୟ ସେମାନଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଆମେ ସକ୍ରିୟ ହେବା ପାଇଁ ଚିନ୍ତା କରିଲୁ। ମୁଁ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଥିବା ସତ୍ତ୍ୱେ ବିଗତ 8-10 ବର୍ଷରୁ ମୋର ଶାରୀରିକ ମାନସିକ ଅସୁବିଧା ଯୋଗୁଁ ମୁଁ ଘରେ ସୁପ୍ତ ଅବସ୍ଥାରେ ଥିଲି। ଆଜି ଉମରକୋଟ ବିଧାନସଭାର ବିଧାୟକ ସୁବାସ ଗଣ ଛୋଟ ଭାଇ ଏବଂ ମୋର ଛୋଟ ଭାଇ ଯେଉଁ ଗାନ୍ଧୀ ଛକର ଉମରକୋଟର ବିଭିନ୍ନ ୱାର୍ଡ଼ର ଯେଉଁ ଛୋଟ ଭାଇମାନେ ଅଛନ୍ତି ସେମାନେ ଆସିକରି ଆଉ ଥରେ ମୋତେ ଜାଗ୍ରତ କରିବା ପାଇଁ ଯେଉଁ ଚେଷ୍ଟା କଲେ, ମୁଁ ତାଙ୍କ କଥାରେ ଆଉ ଥରେ ନିଜକୁ ଏହି ଦଳ ପାଇଁ କାର୍ଯ୍ୟ କରିବା ପାଇଁ ଲଗାଇବା ପାଇଁ ମୁଁ ଆଜି ନିଷ୍ପତ୍ତି କଲି ଏବଂ ସୁବାସ ଭାଇଙ୍କୁ ଏହି ଅଞ୍ଚଳର ପୁନର୍ବାର ବିଧାୟକ କିପରି କରାଯିବ ସେହି ଚେଷ୍ଟାରେ ଲାଗିବା ପାଇଁ ନିଷ୍ପତ୍ତି କରି ଆଜି ମୁଁ ପୁନର୍ବାର ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ କାମ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ସଭାରେ ଉମରକୋଟ ବିଜୁ ଜନତା ଦଳର ସଭାପତି ସନ୍ତୋଷ କୁମାର ପରଜା ଓ ଯୁବ ବିଜୁ ଜନତା ଦଳର ସଭାପତି ବିକି ନାୟକ, ବିକ୍ରମ ପଟ୍ଟନାୟକ, ଦୀନବନ୍ଧୁ ନାୟକ, କୈଳାସ ନାୟକ, ହିମାଂଶୁ ଜେନା ଓ ବହୁ କର୍ମୀ ଉପସ୍ଥିତ ଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ପୁଟିଗାଁ ଶୈବପୀଠଠାରେ ବିଜୁ ଜନତା ଦଳର ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଶ୍ରୀନିବାସ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ନଲା ବିଧାୟକ ପ୍ରାର୍ଥୀ ଭୂପିନ୍ଦର ସିଂ, ଜିଲ୍ଲା ଉପସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ଜାକିର ହୁସେନ, ରାଜ୍ୟ ମହିଳା ସମବାୟ ବିକାଶ ନିଗମ ଅଧ୍ୟକ୍ଷା ସିମୟ ମିଶ୍ର ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ କଲାମୁଣ୍ଡା, ମହରାମପୁର, ନଲା ଓ କିସିଙ୍ଗା ବ୍ଲକରୁ ବହୁ କର୍ମୀ ଯୋଗ ଦେଇଥିଲେ। କଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିଲିକାରେ ନାଳ ଜବରଦଖଲକୁ ନେଇ ଦେଖାଦେଇଛି ଉତ୍ତେଜନା। ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସ୍ଥାନୀୟ ମତ୍ସ୍ୟଜୀବୀ ମତ୍ସ୍ୟ ବିଭାଗର ଗାଡ଼ିକୁ ଅଟକାଇ ରଖିଥିବା ଜଣାପଡ଼ିଛି। ଘଟଣା ଘଟିଛି ଟାଙ୍ଗି ଥାନା ଭୂଷଣପୁର ଜଗନ୍ନାଥପୁର ଅଞ୍ଚଳରେ। ଜଗନ୍ନାଥପୁର ଗ୍ରାମର ମତ୍ସ୍ୟଜୀବୀମାନେ ଭୂଷଣପୁର ଜେଟି ନିକଟରୁ ଜଗନ୍ନାଥପୁର ଚିଲିକା ଭିତରେ ନାଳ ଦେଇ ଚିଲିକା ମଧ୍ୟକୁ ଯାଆସ କରିଥାନ୍ତି। ମାତ୍ର ଏହି ନାଳରେ ଅନ୍ୟ ଏକ ଗୋଷ୍ଠୀର ଲୋକେ ଜାଲ ବସାଇ ଅବରୋଧ କରିବା ଯୋଗୁଁ ଏଥିରେ ନାନା ସମସ୍ୟା ଦେଖାଦେଇଥିଲା। ଏନେଇ ଜଗନ୍ନାଥପୁର ଗ୍ରାମର ମତ୍ସ୍ୟଜୀବୀମାନେ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଗତକାଲି ମତ୍ସ୍ୟଜୀବୀ ବିଭାଗର ତରଫରୁ ଚିଲିକାରେ ତଦାରଖ କରୁଥିବା ବେଳେ ଅପର ଗୋଷ୍ଠୀର ଲୋକେ ବିରୋଧ କରିଥିଲେ। ଏଥିରେ ମତ୍ସ୍ୟ ବିଭାଗ କର୍ମଚାରୀମାନେ ଭୟରେ ଗାଡ଼ି ଛାଡ଼ି ପଳାଇଥିଲେ। ଏନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପ୍ରଶାସନ ପକ୍ଷରୁ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଂଗ୍ରେସ ନେତା ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ। ଚମ୍ପୁଆ ନିକଟବର୍ତ୍ତୀ ଶଙ୍କରପୁର ନିକଟରେ ପୁଲିସର ଯାଞ୍ଚ ବେଳେ ଚମ୍ପୁଆର କଂଗ୍ରେସ ନେତା ଚଦୁମଣି ପାରିକଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ କରିଛି ଚମ୍ପୁଆ ପୁଲିସ। ବ୍ୟୟବହୁଳ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନକୁ ନିରପେକ୍ଷ କରିବା ଲକ୍ଷ୍ୟରେ ପ୍ରଶାସନ ନିଜର ମନ ଲଗାଇ ଦେଇଥିବା ବେଳେ ଦୈନିକ ଗାଡ଼ି ଯାଞ୍ଚ କରାଯାଉଛି। ଯୋଡ଼ାଆଡ଼ୁ ଆସୁଥିବା ବେଳେ କଂଗ୍ରେସ ନେତା ଚଦୁମଣିଙ୍କ ଗାଡ଼ିକୁ ପୁଲିସ ଅଟକାଇଥିଲା। ଯାଞ୍ଚ ବେଳେ ଗାଡ଼ିରୁ ଲକ୍ଷାଧିକ ଟଙ୍କା ସହିତ ଦଳୀୟ ବ୍ୟାନର ପତାକା ପାଇଛି ପୁଲିସ। ଖୋଦ ପ୍ରାର୍ଥୀ ଗାଡ଼ିରେ ଥିବାବେଳେ ପୁଲିସ ଗାଡ଼ି ସହ ଟଙ୍କାକୁ ଜବତ କରି ଯାଞ୍ଚ ଆରମ୍ଭ କରିଛି। ଚଳିତ ନିର୍ବାଚନରେ ଏହା ପ୍ରାର୍ଥୀ ଟଙ୍କା ଜବତ ଘଟଣା ଘଟିଥିଲେ କି ପୂର୍ବ ନିର୍ବାଚନଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଜବତ ହେବାର ନଜିର ରହିଛି ଏହି ନିର୍ବାଚନ ମଣ୍ଡଳୀରେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କୁ ଚାନ୍ଦପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଭବ୍ୟ ସମ୍ବୋଧନା କରାଯାଇଛି। ଏକ ଭ୍ରାମ୍ୟମାଣ ଗାଡ଼ିରେ ରଣପୁର ବିଧାୟକ ପ୍ରାର୍ଥୀ ସୁରମ ପାଢ଼ୀଙ୍କ ନେତୃତ୍ୱରେ ମା' ଡମଣି ମନ୍ଦିର ନିକଟରୁ ଏକ ରାଲି ବାହାରି ଚାନ୍ଦପୁର ବଜାର ଓ କନ୍ଧନୟଗଡ଼ ପଞ୍ଚାୟତ ପରିକ୍ରମା କରିଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ନିର୍ବାଚନରେ ବିଜୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ଶ୍ରୀ ପାତ୍ର ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଶ୍ୱ ଛକରୁ ପଶ୍ଚିମବଙ୍ଗ ରେଜିଷ୍ଟ୍ରି ନମ୍ବର ଏକ ହୋଣ୍ଡା ଗାଡ଼ିରୁ ମିଳିଲା ଲକ୍ଷାଧିକ ଟଙ୍କା। ସୂଚନା ଅନୁଯାୟୀ ବିଶ୍ୱ ବଜାରଠାରେ ପୁଲିସ୍ ଦ୍ୱାରା ଚେକିଂ ଚାଲିଥିବା ସମୟରେ ପୁଲିସ୍ ଏକ ଚାରିଚକିଆ ଗାଡ଼ିକୁ ଅଟକାଇଥିଲେ। ଦିଲ୍ଲୀପ କୁମାର ସିଂଙ୍କ କହିବା ମୁତାବକ କେନ୍ଦୁଝର ଇନ୍ଫ୍ରାଷ୍ଟ୍ରକ୍ଚର ନାମକ ଏକ କମ୍ପାନୀରେ ସେ କାର୍ଯ୍ୟରତ ଅଛନ୍ତି। କେନ୍ଦୁଝର ସ୍ଥିତ କାଳିମାଟିଠାରୁ କୋଲକାତା ସ୍ଥିତ କିଡ୍କୋ ଲିମିଟେଡ୍ ଅଫିସକୁ ଟଙ୍କା ନେଇ ବିପ୍ଲବ ଦାସ, ଦିଲ୍ଲୀପ କୁମାର ସିଂ CFO, ମହମ୍ମଦ ଫିରୋଜ ଓ ଡ୍ରାଇଭର ଯାଉଥିବା ସମୟରେ ବିଶ୍ୱଠାରେ ପୁଲିସ୍ ଗାଡ଼ିକୁ ଜବତ କରିବା ସହିତ ଟଙ୍କା ଭର୍ତ୍ତି ଏକ ଟ୍ରଲି ବ୍ୟାଗ୍କୁ ଜବତ କରିଥିଲେ। ଏ ବାବଦରେ ବିଶ୍ୱ ଥାନା ISIଙ୍କ ପ୍ରତିକ୍ରିୟା ମାଗିଥିବା ବେଳେ ଯାଞ୍ଚ ସରିବା ପରେ ସମସ୍ତ ତଥ୍ୟ ଦିଆଯିବ ବୋଲି କହିଥିବା ବେଳେ SI କହିଥିଲେ SPଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱ ଛକ ନିକଟରେ ବ୍ଲକିଂ ଚାଲିଥିଲା। ରାତ୍ର ପ୍ରାୟ 1:30 ପାଖାପାଖି ଏକ ଗାଡ଼ିକୁ ଚେକ୍ କରି ଡିକି ଭିତରୁ ଟଙ୍କା ଭର୍ତ୍ତି ଟ୍ରଲି ବ୍ୟାଗ୍ ମିଳିଥିଲା ଏବଂ ଏତେ ଟଙ୍କା କେଉଁଥିପାଇଁ ଏତେ ରାତିରେ ନିଆଯାଉଥିଲା ତାହାର ସବିଶେଷ ତର୍ଜମା ପାଇଁ ଗାଡ଼ିଟିକୁ ବିଶ୍ୱ ଥାନାକୁ ଅଣାଯାଇଥିଲା। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଡକାୟତି ଅଭିଯୋଗରେ ରାୟଗଡ଼ା ପୁଲିସ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ରାୟଗଡ଼ା ଜିଲ୍ଲା ସହରାଞ୍ଚଳର ମହାଦେବ ସାଇ, ଗଣେଶ କାଡ୍ରାକା ଓ ନାକାରାମ ବାବୁ। ସେମାନଙ୍କଠାରୁ ପୁଲିସ 3 ଭରି ସୁନା ସହ ରୂପା ଅଳଙ୍କାର, TV, ମୋବାଇଲ ଓ କ୍ୟାମେରା ଇତ୍ୟାଦି ଜବତ କରିଛି। ଗତ 21 ତାରିଖ ଦିନ ଏହି ଅଭିଯୁକ୍ତମାନେ ରାୟଗଡ଼ା ସାଇପ୍ରିଆ ନଗର ଅଞ୍ଚଳର KB ରମେଶ କୁମାରଙ୍କ ଘରେ ପଶି ଲୁଟ୍ କରିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ CCTV ଫୁଟେଜ୍ ଆଧାରରେ ପୁଲିସ ତନାଘନା ଆରମ୍ଭ କରିଥିଲା। ପରେ ଅନ୍ୟ ଏକ ଡକାୟତି ଯୋଜନା କରିଥିବା ବେଳେ ପୁଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ଏହି ଗ୍ୟାଙ୍ଗରେ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ପୁଲିସ ପଚରାଉଚରା କରୁଛି। କୋଲରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।